ଦେଖିବା 2000 ଟଙ୍କା ମୁଁ ଫେରେଇବାର ଥିଲା ଆଉ 20 ଟଙ୍କା ଦେଖିବା ଟିକେ ସମୟ ଦେବୁ ଦେଖିବି କ'ଣ କରିବି କାରଣ ମୁଁ ବି ଅଫିସରକୁ ସେତେବେଳେ ଦେଇଦେଇଥିଲି ସେତେବେଳେ ଯିଏ ସାର୍ ଥିଲେ ମାନେ ଆମର କ'ଣ ସେତେବେଳେ ରନିଂ ପୋଜିସନରେ କାମ ଚାଲୁଥିଲା ତ ଆମେ ଆମର ରଖୁନଥିଲୁ ଆମେ ସାର୍ ଏ କାମଟା ଆମର ଆସିଲୁ ରଖିଦେଇଥାନ୍ତୁ ଆମେ ଦେଇଦେଉଛୁ ମୂଳରୁ ଆପଣ ସେଇ କଥା କହିଦେଇଥାନ୍ତି ଆପଣ ପାଖରେ ସେଟା ଥିଲା ଆଉ ଭଦ୍ରକଟା କେମିତି ଆପଣ କିନ୍ତୁ ଆପଣ ଅଯଥା ପଇସା ସିଆଡୁ ଗୋଟେ ଦେଲେ ନା ମୁଁ ମୋର ଇଆଡୁ ଅଲଗା ଲେଭେଲରେ କଥାବାର୍ତ୍ତା କରିକି ଆମ ସେ ଯୋଉ ସାର୍ ଙ୍କୁ ଦେଇଥିଲି ସେ ସାର୍ ଙ୍କୁ କହିକି ସେଗୁଡ଼ା ଆଡଜଷ୍ଟ କରିଦେଇଥାନ୍ତି ଆଉ କେତେବେଳେ କଣ କାମ ଥିଲା ସେଠି ସାହାଯ୍ୟ କରିଥିଲେ ଏମିତି କିଛି ନାହିଁ ସେଇ ଭଦ୍ରକରେ ଯାହାର ବି କାମ ରହିବ ମୋତେ ଫୋନ କରି କହିବେ ଯଦି ବି କିଛି ଦେବାର ଥିବ ରିନୁଆଲ ବେଳେ ଆସିବେ ଯେତେବେଳେ ଯୋଉ ଦେବାର ଥିବ ନା ସେତେବେଳେ ମୋତେ କହିବେ ମୁଁ ମୋର କରିଦେବି ଆପଣ ଆଉ କିଛି ଦେବେନି ହେଲା ସେତେବେଳେ ମନେ କରିକି ମୋତେ କହିବେ ଆପଣ ଆପଣ ମୋ ସାଙ୍ଗେ କଥା ହେଇଥିଲେ ମୋର ବର୍ଷେ ଥିଲା ଆପଣଙ୍କ ପେଣ୍ଡିଂ ଥିଲା ଆଉ ଏବେ ରିନୁଆଲ ପାଇଁ ଆସିଛି ଆଉ ଆପଣ ସେଠି ମୋର କରେଇ ଦିଅନ୍ତୁ କେମିତି ଆପଣ କରିବେ ମୁଁ ଜାଣିନି କିନ୍ତୁ ମୋର କରିବେ